ଗତକାଲି ବି ଅନୁଭବ ହେଲା, ଜଣେ ଦୁଇ ଜଣ ଆମର କାର୍ଯ୍ୟକର୍ତ୍ତା କିଛି ଜାଗାରେ ଯାଇକି ପଚାରିଲେ, ଦୁଇ ତିନିଟି ପଞ୍ଚାୟତରେ ଧୂସୁରୀ ଜୋନ୍ରେ, ଯୋଉଟାକୁ ଆମର କିଛି ସମୀକ୍ଷକ ବି କହୁଥିଲେ ଧୂସୁରୀ ଜୋନ୍ରେ ଭାରତୀୟ ଜନତା ପାର୍ଟି ଅସୁବିଧା ଅଛି ବୋଲି। ସେମାନେ ସିଧାସଳଖ ଗୋଟିଏ କଥା ସମସ୍ତଙ୍କ ମୁହଁରୁ ଶୁଣିକି ଆସିଲେ ସେ ବଜାର ଭିତରେ, ଯେ ଯାହା ଆମେ କରିବୁ ଭାରତୀୟ ଜନତା ପାର୍ଟି ସପକ୍ଷରେ କରିବୁ। ତେଣୁକରି ମୋ କହିବା କଥା ହେଲା, ଏ ପୁରାପୁରି ଭାବରେ ଏକ ମତ ମାହୋଲ ଉଭୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏଥିରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଭ୍ରଷ୍ଟାଚାର ସବୁବେଳ ପାଇଁ ଆମ ପାଇଁ ଏକ ପ୍ରସଙ୍ଗ। ଆମ ପାଇଁ ଓଡ଼ିଶା କେବଳ ରାଜ୍ୟ ନୁହଁ, ଓଡ଼ିଶା ଆମ ପାଇଁ ମା, ଏକଥା ଆଉ କେହି କଣ ଚିନ୍ତା କରିପାରେ। କିନ୍ତୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୀତି ଆଉ ଆଦର୍ଶ ଦୃଷ୍ଟିରୁ ଇଏ ଆମ ପାଇଁ ମା। ମାକୁ କେହି ଲୁଣ୍ଠନ କରିବ ଇଏ କଥାକୁ କେବେ ବରଦାସ୍ତ କରାଯାଇ ନାହିଁ। ଏବଂ ଭ୍ରଷ୍ଟାଚାର ଆଜି ବି ନୁହେଁ, ଅତୀତରେ ବି ଆମ ପାଇଁ ଏକ ପ୍ରମୁଖ ମୁଦ୍ଦା ହେଇକି ଥିଲା ଏବଂ ଆଜି ବି ଏକ ପ୍ରମୁଖ ମୁଦ୍ଦା ହେଇକି ଅଛି। ଆମେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କରିବାର ଯେଉଁ ଅଭ୍ୟାସ ନବୀନ ବାବୁଙ୍କର ଅଛି, ଯେଉଁଥିପାଇଁ କି ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତିରେ ଯେତେବେଳେ ଲିପ୍ତ ହେଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କଲେ, ବିଦା କରିସାରିବାର କିଛି ବର୍ଷ ପରେ ଆଜି ପୁଣି ଆଉଥରେ ତାଙ୍କୁ ମନ୍ତ୍ରୀ କରିଛନ୍ତି। କ'ଣ ପାଇଁ? ଯେ ଲୋକେ କାଳେ ଭୁଲି ଯାଇଥିବେ ସେଇଆ ଆଶା କରିକି ସେ କରିଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଧାମନଗରବାସୀଙ୍କୁ ଯେ ସେଇ ପୁରୁଣା କଥାକୁ ଲୋକେ ଭୁଲି ନାହାନ୍ତି, ଏ କଥା ପ୍ରମାଣିତ କରେଇଲେ। ଏବଂ ଜଣେ ମନ୍ତ୍ରୀ ଯିଏକି ଗୋଟେ ଅତ୍ୟନ୍ତ ଭ୍ରଷ୍ଟ ଭାବରେ ନିଜର ପରିଚିତି ତିଆରି କରିଥିଲେ, ଡାଲି ଭଳି ଛୋଟ ପିଲାଙ୍କର ଖାଦ୍ୟ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀକୁ ସବଷ୍ଟାଣ୍ଡାର୍ଡ ଖାଦ୍ୟ ଦେଇକି ପିଲାଙ୍କୁ ସେଥିରେ ଯୋଉ ପଇସା ରୋଜଗାର କରିଥିଲେ ସେ କଥାକୁ ଧାମନଗରର ଲୋକେ ଭୁଲି ନାହାନ୍ତି। ଆଜି ନିର୍ବାଚନରେ ବି ସେ କଥା ସେମାନେ ସେଇଭଳିଆ ପ୍ରତିଫଳିତ କରେଇବେ। ଭ୍ରଷ୍ଟାଚାରୀ ନେତାମାନଙ୍କୁ ଆମେ ପସନ୍ଦ କରୁନା, ଏ କଥା ସ୍ପଷ୍ଟ ଭାବରେ ଦେଖେଇଲେ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ, କେନ୍ଦ୍ର ସରକାରଙ୍କର ଅନୁଦାନରେ ବିଭିନ୍ନ ଜିଲ୍ଲାରେ ମେଡିକାଲ କଲେଜ ସବୁ ହେଲା। ବାସ୍ତବରେ ଯୋଉ ଭଦ୍ରକରେ ଯୋଉ ମେଡିକାଲ କଲେଜ ହବାର ଥିଲା, ସେ ମେଡିକାଲ କଲେଜକୁ ଯାଜପୁର ଜିଲ୍ଲାର ପ୍ରଭାବୀ ନେତାମାନେ ତାକୁ ନେଇକି ପଳେଇଲେ ଭଦ୍ରକ ଯାଜପୁର ଜିଲ୍ଲାକୁ। କାହିଁ କ'ଣ ପାଇଁ ନେଲେ? ସେମାନେ କହିଲେ ଭଦ୍ରକରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଜାଗା ନାହିଁ। ଭଦ୍ରକରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଜାଗା ଅଛି କି ନାହିଁ ସେ କଥା ଧାମନଗରବାସୀ ଆଜି ନିଷ୍ପତ୍ତି ନେବେ। ଭଦ୍ରକରେ ଜାଗା ଥିଲା କି ନାହିଁ, ଆଉ ଯାଜପୁର କ'ଣ ପାଇଁ ସେ ମେଡିକାଲ କଲେଜ ଗଲା, ରାଜ୍ୟ ସରକାର କ'ଣ ପାଇଁ ସେଠି ଯାଜପୁରରେ ତାର ସ୍ଥିତି ତାକୁ ତିଆରି କଲେ, ସେ କଥା ଥରେ ଧାମନଗରବାସୀ ଏଥର ନିର୍ବାଚନରେ ନିଷ୍ପତ୍ତି ନେବେ। ଯୋଉଭଳି ଭାବରେ ନଦୀରେ ଯୋଉଭଳି ଭାବରେ ସ୍ଥିତି ହେଇଛି, ସେ ଯୋଉ ସ୍ଥିତିକୁ ଆଜି ଅନେକ ଅଞ୍ଚଳ ଧାମନଗର ଅଞ୍ଚଳର ଆଜି ବନ୍ୟା ଭୟରେ ଭୟାକ୍ରାନ୍ତ ହେଇକି ରହୁଛନ୍ତି। ଆଜି ସେଥିରେ ବି ଏକ ଷଡ଼ଯନ୍ତ୍ର ହେଇଛି। ଯାଜପୁରର ଯୋଉ ବନ୍ଧୁମାନେ ଆସି ଏଠି ନିର୍ବାଚନର ମଙ୍ଗ ଧରିଛନ୍ତି ବିଜୁ ଜନତା ଦଳର, ସେମାନେ ବି ସେଥିରେ ତାଙ୍କର ଏଇ ଭୂମିକା ଅଛି। ସେ କଥାର ଉତ୍ତର ବି ଯେମିତି ପ୍ରମିଳା ମଲ୍ଲିକକୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଲା, ସେ କଥା ବି ଖୁବ୍ ଶୀଘ୍ର ଅଲଗା ଅଞ୍ଚଳରେ ବି ଲୋକ ପଚାରିବା ଆରମ୍ଭ କଲେଣି ଏବଂ ପଚାରିବେ ବି, ମୁହଁ ସାମ୍ନାରେ ଠିଆ ହେଇକି ବି ପଚାରିବେ। ତେଣୁକରି ମୋ କହିବା କଥା ହେଲା, ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଯାହା ଆବଶ୍ୟକତା ଥିଲା ତାକୁ ଇଏ ସରକାର ଦେଖିନାହାନ୍ତି। ପାଖ ଜିଲ୍ଲାରେ ଯଦି ଯେତେବେଳେ ଦୁଇ ଦୁଇ ଜଣ ମନ୍ତ୍ରୀ, ଭଦ୍ରକ ଜିଲ୍ଲାରେ ମନ୍ତ୍ରୀ ଜଣେ ବି କେହି ହେବାକୁ ଯୋଗ୍ୟ ବିବେଚିତ ହେଲେ ନାହିଁ। ତେଣୁକରି ମୋ କହିବା କଥା ହେଲା, ଏଭଳି ଏକ ଅବସ୍ଥା ଯୋଉଟା ତିଆରି କରିଛନ୍ତି ନବୀନ ପଟ୍ଟନାୟକ ସରକାର, ତାର ଯଥେଷ୍ଟ ବଢିଆ ଉତ୍ତର ଧାମନଗରର ଯୋଉ ସମ୍ପୂର୍ଣ୍ଣ ରାଜନୈତିକ ସଚେତନ ଜନତା ଅଛନ୍ତି ଏମାନେ ପୁରାପୁରି ଭାବରେ ଦେବେ। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି, ବିଜୁ ଜନତା ଦଳ ଆଜି ଗୋଟେ ମିଛ ପ୍ରହେଳିକା ଆରମ୍ଭ କରିଛି। ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ଗତକାଲି ଠାରୁ ଗଣମାଧ୍ୟମ ଆଗରେ ଗୋଟିଏ ମିଛ ପ୍ରହେଳିକା ଆରମ୍ଭ କରିଛି ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର ସ୍ୱୟଂ ସହାୟିକା ମା ମାନଙ୍କୁ ଅସମ୍ମାନ କରୁଛି ବୋଲି। ମୁଁ ଆଜି ପାଲଟା ପ୍ରଶ୍ନ ପଚାରିବାକୁ ଚାହେଁ, ନିର୍ଲଜ୍ଜ ଲୋକଙ୍କ ମୁହଁରେ ବଥ ଉଠିଲେ ସେମାନେ କହନ୍ତି ଛାଇ ହେଇଛି ବୋଲି। ମୋ କହିବା କଥା ହେଲା ଯେ ତମେ ଯଦି ଏତେ ବିକାଶର କଥା କହୁଛ, ଯୋଉ ବନ୍ଧୁମାନେ ତାଙ୍କର ଯୋଉ ବିଧାୟକ ମନ୍ତ୍ରୀମାନେ ଆଉ ଏମ୍ପି ମାନେ ଯୋଉମାନେ କହୁଛନ୍ତି ଆମେ ବହୁତ ବିକାଶ କରିଛୁ, ଯଦି ବିକାଶ ତମେ ବାସ୍ତବରେ କରିଥାନ୍ତ ତମକୁ ଆସି ଏଠି ଚୋରା ଲୁଚାରେ ପଇସା ବାଣ୍ଟିବାକୁ ଆବଶ୍ୟକତା ପଡ଼ନ୍ତା ନାହିଁ। ପଇସା ବାଣ୍ଟିବାର ଯୋଉ ସୂତ୍ର ତମେ ଆରମ୍ଭ କରିଛ ପୁରା ରାଜ୍ୟ ସାରା, ଏଠି ଧାମନଗରରେ ସେ କଥା ଚଳିବନି ବୋଲି ମୁଁ ଆଶା କରୁଛି। ଏଇଥିପାଇଁ ମୁଁ କହିବାକୁ ଚାହେଁ ଯେ ନିର୍ବାଚନ କମିଶନଙ୍କ ପାଖକୁ ତିନି ଦିନ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ତିନି ଦିନ ତଳେ ରାଜ୍ୟ ସଭାପତିଙ୍କ ସହିତ ମୁଁ ବି ଯାଇଥିଲି। ଆମେ ଗୋଟିଏ କମ୍ପ୍ଲେନ୍ ଫାଇଲ୍ କରିଥିଲୁ
ଆପଣ ମାନେ ଯୋଉ ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ ହିଁ ଗୋଟିଏ ଭିଡିଓ ଭାଇରାଲ ହଉଥିଲା ସେ କଥା ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ପ୍ରଚାରିତ ପ୍ରସାରିତ କରାଇଥିଲେ ଏକଥା କୌଣସି ରାଜନୈତିକ ଦଳର ଲୋକ ତାକୁ ଦେଖିନଥିଲେ ଗଣମାଧ୍ୟମର ବନ୍ଧୁମାନଙ୍କଠୁ ଏ କଥା ପଦାକୁ ଆସିଲା ଯେ ଏଭଳିଆ ଜଣେ ସିଆର୍ପି ଏବଂ ସ୍ୱଚ୍ଛ ସାଥୀ ଥିବା ଜଣେ ମହିଳା ସେମାନେ ସିଏ ଟଙ୍କା ବାଣ୍ଟୁଛନ୍ତି ଟଙ୍କା ବାଣ୍ଟିବାର ପୁରା ଭିଜୁଆଲ ବି ସେଠି ଦେଖାଗଲା ଟଙ୍କା ବାଣ୍ଟିବାର ଭିଜୁଆଲ ଦେଖାଗଲା ପରେ ଆମେ ଯେତେବେଳେ ନିର୍ବାଚନ ଅଧିକାରୀଙ୍କୁ କହିଲୁ ନିର୍ବାଚନ ଅଧିକାରୀ କହିଲେ ତାଙ୍କର ନାଁ କ'ଣ ସିଏ କୋଉ ୱାର୍ଡରେ ବାଣ୍ଟୁଥିଲେ ସେ କଥା ବି ଆପଣ ଜଣାନ୍ତୁ ବୋଲି ଆମେ ଟିକେ ଆମେ ଆମ କଲେକ୍ଟର ସେ ପ୍ରମାଣ ପାଉନାହାନ୍ତି ଆମେ ଅଧଘଣ୍ଟା ଭିତରେ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ପଚାରିକି ଆମେ ତାଙ୍କର ନାଁ ତାଙ୍କର ସ୍ୱାମୀଙ୍କ ନାଁ ତାଙ୍କର କୋଉ ୱାର୍ଡରେ ସେ ରହୁଛନ୍ତି ଏବଂ କୋଉ ୱାର୍ଡରେ ଟଙ୍କା ବାଣ୍ଟୁଥିଲେ ସେ କଥା ଆମେ ତାଙ୍କୁ ଜଣେଇଲୁ ଏ କଥା କିଛି ଲୁଚାଚୋରା କଥା ନୁହେଁ ବିଜୁ ଜନତା ଦଳ କ୍ଷମା ମାଗିବା ଦରକାର ଯେ ଯୋଉ ଭଉଣୀ ଜଣେ ଛୋଟିଆ ଚାକିରି କରିଛନ୍ତି ତାଙ୍କୁ ଚାକିରିର ଭୟ ଦେଖେଇକି ଟଙ୍କା ବାଣ୍ଟେଇବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ ସେ ବ୍ୟବସ୍ଥା କରିଛନ୍ତି ସେଥିପାଇଁ ବିଜୁ ଜନତା ଦଳର ନେତାମାନେ ଆଜି ବେହିଆ ନ ହେଇକି ବେଲଜ୍ୟ ନ ହେଇକି କ୍ଷମା ମାଗିବା ଦରକାର ଧାମନଗରବାସୀଙ୍କ ଆଗରେ ଯେ ଆମେ ଗୋଟେ ଭୁଲ କାମ କରାଉଥିଲୁ ଜଣେ ଭଉଣୀକୁ ବାଧ୍ୟ କରାଇଥିଲୁ ଆମେ ଆମ ପାଇଁ ଟଙ୍କା ବାଣ୍ଟିବାକୁ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ ଧାମନଗର ଲୋକଙ୍କ ଆଗରେ କିନ୍ତୁ ତାକୁ ନ କରିକି ଆଜି ଯୋଉ ଓଲଟା ସେମାନେ କହିବା ଆରମ୍ଭ କରିଛନ୍ତି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଅପମାନ କରୁଛି କାହାକୁ ମାଙ୍କ ପାଇଁ ଯଦି ସବୁଠୁ ଅଧିକ ସମ୍ମାନ ଥାଏ ସେ ହେଉଛି ଭାରତୀୟ ଜନତା ପାର୍ଟି ଆମେ ଆଜି ସମଗ୍ର ଭାରତ ବର୍ଷରେ ଦେଖନ୍ତୁ ଓଡ଼ିଶା ଭାରତ ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖିବା ଏବଂ ଓଡ଼ିଶା ପ୍ରଦେଶରେ ମହିଳା ନିର୍ଯାତନାର ଷ୍ଟାଟିଷ୍ଟିକ୍ସ ଏକ ନମ୍ବରରେ ଆମେ ଅଛେ ଏଇଟା ହେଉଛି ଆମର ଦୁର୍ଭାଗ୍ୟ ଏଭଳିଆ ଏକ ସରକାର ଅଧୀନରେ ଆମେ ଏଠି ଅଛେ ଓଡ଼ିଶା ପ୍ରଦେଶରେ ତେଣୁକରି ମୋ କହିବା କଥା ଏ ଯୋଉ ମିଛ ଡିଣ୍ଡିମ ପିଟିବା ଅଭ୍ୟାସଗତ ତାଙ୍କର ଯୋଉ ଅଛି ସେ ଅଭ୍ୟାସ ବନ୍ଦ କରନ୍ତୁ ମିଛର ଡିଏନ୍ଏ ଧରିକି ରାଜନୀତି କରାଯାଏ ନାହିଁ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ସେ କଥା ବୁଝିବେ ଆଗାମୀ ଦିନରେ ମିଛ ପ୍ରତାରଣା ଏସବୁକୁ ଛାଡିକି ଯଦି ଠିକରେ ତମେ ବିକାଶ କରିଛ ବୋଲି କହୁଛ ବିକାଶର ଚିତ୍ର କ'ଣ ଧାମନଗରରେ ଥରେ ଧାମନଗର ଲୋକଙ୍କ ଆଗରେ କୁହ ଏବଂ ଭୋଟ ପାଇବା ପାଇଁ ଚେଷ୍ଟା କର ମିଛ କହିକି ଭୋଟ କୋଉଠି କାହାକୁ ପ୍ରାର୍ଥନା କରାଯାଏ ନାହିଁ ଏକଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ।